ହ୍ୟାଲୋ, ହାଏ, ନମସ୍କାର, welcome to new vlog. ଆଜି ସାଟରଡେ ଆଉ ତ କିଛି କ୍ଲାସ୍ ବି ନାହିଁ। ଆଜି ସକାଳ ପୁରା ୱେଦର୍ ମାନେ ଅଲଗା ପ୍ରକାର। ବର୍ଷା ମୋତେ ରାତିଠୁ ଚାଲିଛି। ଏବେ ବର୍ଷା ଟିକେ ଛାଡ଼ିଲା। ତ ଯେହେତୁ କାମ ନାହିଁ କିଛି, ତ ଆଜି ଗୋଟେ ଭାବିଲି ଛୋଟିଆ ଟପିକ୍ ଉପରେ କଥା ହେବା। ଟପିକ୍ କ'ଣ ମାନେ ୟୁଟ୍ୟୁବ୍ ମେନ୍ ଟପିକ୍ଟା। ୟୁଟ୍ୟୁବଟାକୁ ମୁଁ ବହୁତ ଆଗରୁ ଜାଣିଛି, ମାନେ 2008-9 ବେଳୁ ମୁଁ ୟୁଟ୍ୟୁବ୍, ଯେତେବେଳେ ମୋର ଗୋଟେ ଛୋଟ ଫୋନ୍ଟେ ଥିଲା, ମୁଁ ସେବେଠୁ ଜାଣିଛି। 10 ବେଳକୁ ମୁଁ ୟୁଟ୍ୟୁବ୍ ଅପଲୋଡ଼ ବି କରୁଛି, ମୁଁ ଦେଖେଇଦେବି। ୟୁଟ୍ୟୁବ୍ 2010 ବେଳକୁ ମୁଁ ୟୁଟ୍ୟୁବରେ ଅପଲୋଡ଼ କରିଥିଲି, ବଟ୍ କିନ୍ତୁ କଣ୍ଟିନ୍ୟୁ କରିପାରିଲିନି। ଯେହେତୁ ମୁଁ ଡାନ୍ସ କରୁଥିଲି, ସେଥିରେ ଏତେ ନଲେଜ୍ ନଥିଲା। ମାନେ ସେତେବେଳେ କ'ଣ ଆମେ ମାନେ 500 MB, 200 MB, 100 MB ଏମିତି ଗୋଟେ ଡାଟା ପ୍ୟାକ୍ ପକେଇ କରୁଥିଲି। ତ ତା ଦେହରେ ମୁଁ ଡାନ୍ସ ଭିଡ଼ିଓ ଦେଖିଦେଉଥିଲି। ସୋ that ମୁଁ ସେଥିପାଇଁ କିଛି ତା ଉପରେ ଏତେ ନଲେଜ୍ ଗେନ୍ କରିପାରୁନି। କିନ୍ତୁ ଏବେ ତ ବହୁତ ସାରା ଜିନିଷ ହେଇଗଲାଣି। ମାନେ ଆପଣଙ୍କୁ ଡାଟା ଫ୍ରି କହିବାକୁ ଗଲେ ଅନଲିମିଟେଡ଼ ଡାଟା ଆପଣ ୟୁଜ୍ କରୁଛନ୍ତି। ମେନ୍ କଥା କହିବାକୁ ମୁଁ ଚାହୁଁଛି ଯେ ୟୁଟ୍ୟୁବ୍ ସମସ୍ତେ କରିବା ଦରକାର। ଖାଲି ପଇସା ପାଇଁ ନହେଲେ ବି ୟୁଟ୍ୟୁବରେ ବହୁତ ସାରା ଜିନିଷ ଅଛି। ବହୁତ ସାରା ଜିନିଷ ଅଛି ମାନେ ଆପଣଙ୍କ ସ୍କିଲ୍ ଡେଭଲପ୍ ହେବ, କହିବା ଷ୍ଟାଇଲ୍ ଚେଞ୍ଜ ହେବ, ଫେସ୍ କରିବେ ଲୋକଙ୍କୁ, ସେସବୁ ବହୁତ ସାରା ଜିନିଷ ଚେଞ୍ଜେସ୍ ଆସିବ। ଖାଲି ପଇସା ପାଇଁ ନ କରିକି ଆପଣ ବହୁତ ସାରା ଜିନିଷ ବି ତା ଦେହରେ ନଲେଜ୍ ଜାଣିପାରିବେ, ମାନେ ନଲେଜ୍ ନେଇପାରିବେ, ନଲେଜ୍ ଗେନ୍ କରିପାରିବେ। ଡେଲି ଲାଇଫ୍ଟାକୁ ଆପଣ ଗୋଟେ ମେମୋରି ଭଳିଆ ତାକୁ ରଖିପାରିବେ ଯେ ମୁଁ କ'ଣ କ'ଣ କରୁଛି, କ'ଣ କରୁନି। ଯାହାର ଯାହା ମାନେ ଯିଏ ଯେଉଁଥିରେ ଏକ୍ସପର୍ଟ ଅଛି, ତ ମୁଁ ଡାନ୍ସ କରୁଛି କି ଜୁମ୍ବା କରୁଛି, ଇଭେଣ୍ଟ କରୁଛି, ମୋ ଡାନ୍ସ ଷ୍ଟୁଡ଼ିଓ ଅଛି କି ମୁଁ ଯାହା ଯାହା କରୁଛି, ତାକୁ ମୁଁ ଯଦି ଡେଲି ୱାଇଜ୍ ତାକୁ ଅପଲୋଡ଼ କରିବି, ଭିଡ଼ିଓ କରିକି ସୁଟ୍ କରିକି, କିଛି ନାହିଁ, ନର୍ମାଲ୍ ହାଲକା ଫୁଲକା ଏଡ଼ିଟ୍ କରିକି ତୁମେ ଆଗେ ତୁମ ନିଜ ପାଇଁ ଷ୍ଟୋରେଜ୍ କର ତ ତୁମେ ଇନ୍ ଫ୍ୟୁଚର୍ ତୁମେ ଯେବେ ବି ଚାହିଁବ, ତୁମ ବ୍ୟାକ୍ ଯାଇକି ସବୁ ଜିନିଷ ଦେଖିପାରିବ। ଯେମିତି ମୁଁ ଗୋଟେ 100 ଡେଜ୍ ଚ୍ୟାଲେଞ୍ଜ ନେଇଥିଲି, କିନ୍ତୁ 50 ଡେଜ୍ ପର୍ଯ୍ୟନ୍ତ କରିପାରିଲି, ତାପରେ ଆଉ କରିପାରିଲି ନାହିଁ, because ତା ଭିତରେ ମୋର ଇଭେଣ୍ଟ ପଡ଼ିଗଲା। ଇଭେଣ୍ଟରେ ମୁଁ ବ୍ୟସ୍ତ ହେଇଗଲି। ସେତେବେଳେ ଏତେ ପ୍ରେସର୍ ଯେ ମୁଁ ଆଉ ଭିଡ଼ିଓ କରିପାରିଲି ନାହିଁ। ଏବେ ମଝିରେ ମଝିରେ ଯେବେ ଚାହୁଁଛି କିଛି ପକେଇ ଦେଉଛି। କେଉଁଥିରେ 5ଟା, 10ଟା, 50ଟା ଭ୍ୟୁ ଏମିତି ଆସୁଛି। I don't care. ମୋର ସେ ମାନେ ସେଥିରେ କିଛି ମୋର ଯାଏ ନାହିଁ। କିନ୍ତୁ ମୁଁ ଦେଖିପାରୁଛି ଯେ ମୁଁ 50 ଦିନ ପୂର୍ବରୁ କ'ଣ କରୁଥିଲି। ବଟ୍ ଏବେ ସେଇଟାକୁ ମୁଁ ପୁଣି କଣ୍ଟିନ୍ୟୁ କରୁଛି, ବଟ୍ ରେଗୁଲାର କରିପାରୁନି। କିଛି କିଛି ଭିଡ଼ିଓ କରିଦେଉଛି ବେଳେବେଳେ। ଇଭି କାର୍ର ପକାଇ ଦେଉଛି, ଇଭି ସ୍କୁଟରର ପକାଇ ଦେଉଛି, ଡାନ୍ସ କ୍ଲାସ୍ ଯିବାର ପକାଇ ଦେଉଛି, ଜୁମ୍ବାର ପକାଇ ଦେଉଛି। ତ କିଛି କିଛି ପକାଇ ଦେଉଛି, ମୋତେ ଭଲ ବି ଲାଗୁଛି। ମାନେ ମୁଁ ମାନେ ପୁରା ୟୁଟ୍ୟୁବକୁ ସେତିକି ଟାଇମ୍ ଦେଉନି, କିନ୍ତୁ ମୁଁ ଏବେ ଭାବୁଛି ୟୁଟ୍ୟୁବକୁ ସେତିକି ଟାଇମ୍ ଦେବା ବି ଦରକାର। ଯେ ତାକୁ ତ ବହୁତ ସାରା, କାହିଁକିନା ଯେହେତୁ ଏଆଇ ଜମାନା ହେଇଗଲାଣି, ଆମକୁ ଥମ୍ବନେଲ୍ ବନେଇବା ପାଇଁ ପୁରା ଇଜି, ଟାଇଟଲ୍ ଲେଖିବା ଇଜି, ଡେସ୍କ୍ରିପସନ୍ ଲେଖିବା easy, tag easy, everything is easy. ମାନେ ଆମେ ଚାହିଁଲେ ମାନେ ୱିଦିନ୍ ନୋ ସେକେଣ୍ଡ। କାଲି ମୁଁ ଗାଡ଼ିରେ ଆସିଲା ବେଳକୁ ଗୋଟେ ଭିଡ଼ିଓ ବନେଇଲି, ସେଇଠି ଅନ୍ ସ୍ପଟ୍, ସେଇଠି 2 ମିନିଟ୍ ଭିତରେ ମୁଁ ତାକୁ ଅପଲୋଡ଼ ବି କରିଦେଲି। ତ ମୋର ଗୋଟେ ଷ୍ଟୋରେଜ୍, ମାନେ ମୋର ଗୋଟେ ସ୍ମୃତି ବି ରହିଯାଉଛି ଏସବୁ ଜିନିଷ। ତ ସେଥିପାଇଁ କହୁଛି, ସମସ୍ତେ ଯାହାର ଯାହା ଟ୍ୟାଲେଣ୍ଟ, ସମସ୍ତଙ୍କର କିଛି ନା କିଛି ଟ୍ୟାଲେଣ୍ଟ ଅଛି, ସମସ୍ତେ କିଛି ନା କିଛି ଭିଡ଼ିଓ ବନେଇବା ବି ଦରକାର। ଯେମିତି ମୁଁ ବନଉଛି, ମୋର କିଛି ହୋପ୍ ହିଁ ନାହିଁ ଯେ ମୋର ୟୁଟ୍ୟୁବ୍ ଚାଲିବ, ପଇସା ଆସିବ। ମୋର ମନିଟାଇଜେସନ୍ ହେଇଯାଇଛି, ମାନେ ପାଖାପାଖି 50-60 ଡଲାର ମାନେ ହେଇଛି। ମାନେ 100 ଡଲାର ଆଜି ପର୍ଯ୍ୟନ୍ତ ହେଇପାରୁନି। କେଉଁଦିନ ମାନେ 0.2 ଡଲାର ବଢ଼ୁଛି, କେଉଁଦିନ 0.4 ଡଲାର କମିଯାଉଛି, ଏମିତି ସବୁ ମାନେ ଫ୍ଲକ୍ଚୁଏଟ୍ ହେଉଛି। ଫିର୍ ବି ଚାଲିଛି, କିନ୍ତୁ ମାନେ ପଇସା କମେଇବା ଚକ୍କରରେ ମୁଁ ନାହିଁ। ବଟ୍ ଏବେ ମୁଁ ଭାବୁଛି ତାକୁ ଡେଲି କରିବା ଦ୍ୱାରା କ'ଣ ହେଉଛି ନା ମୁଁ ସ୍କିଲ୍ ଡେଭଲପ୍ ହେଉଛି, ତା ସହିତ ମୁଁ ବହୁତ ସାରା ଜିନିଷ ଷ୍ଟୋରେଜ୍ କରି ରଖିପାରୁଛି, ଯେଉଁଟାକି ଫୋନ୍ରେ କ'ଣ ବହୁତ ସାରା ଜିନିଷ ରଖି ହେଉନି। କିଛି ଦିନ ପରେ ତାକୁ ଡିଲିଟ୍ କରିବା ପାଇଁ ପଡ଼ୁଛି। ଯେହେତୁ ମୋ ଷ୍ଟୋରେଜ୍ ଫୁଲ୍, ମାନେ ଫୁଲ୍ ହେଇଯାଉଛି, ତ ମୁଁ ଧୀରେ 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 ତାକୁ ଅପଲୋଡ଼ କରିଦେଉଛି। ଅପଲୋଡ଼ କରିବା ଦ୍ୱାରା କ'ଣ ସବୁ ଷ୍ଟୋରେଜ୍, ମୋର ଫାର୍ମ ହାଉସ୍ର ଭିଡ଼ିଓ ସବୁ କିଛି କିଛି ପକାଉଛି। ରେଗୁଲାର ତ ପକାଇ ପାରୁନି। ତାକୁ କ'ଣ ଗୋଟେ ପିଲାଟେ ରହିଲି, ତାକୁ ଭଲସେ ବନେଇଲେ। ଆଉ କେତେ ନିଜେ ନିଜେ କଲାବେଳକୁ ଟିକେ ଅସୁବିଧା ହେଇଯାଉଛି। ଗାଡ଼ି ଚଲାଇଲା ବେଳକୁ ତ ଫୋନ୍ ୟୁଜ୍ କରିକି ଏତେ କରିହେଉନି। ବଟ୍ କରିବା କଥା ସମସ୍ତେ ମୋ ହିସାବରେ। ଯିଏ ଯେଉଁ ଯେଉଁ ଫିଲ୍ଡରେ ଅଛି, ଡାନ୍ସର ହଉ, ଯିଏ ଯେଉଁ ଫିଲ୍ଡରେ ଅଛି, ସେ ଫିଲ୍ଡରେ କିଛି ନା କିଛି ତୁମ ସ୍ମୃତି ପାଇଁ ବନେଇବା ଦରକାର। ଧୀରେ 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 ଦେଖିବ, ତୁମେ ତା ଭିତରେ ବହୁତ ଜିନିଷ ଜାଣିପାରିବ। ଜାଣିପାରିବ ଇନ୍ the sense କ'ଣ, ତୁମେ ତା ଭିତରକୁ ପଶିବ ଆଉ ଧୀରେ ଧୀରେ। ଧର ମୁଁ ଡାନ୍ସ କରୁଛି, ମୁଁ ଡେଲି ଅପଲୋଡ଼ କରେ, ମୋର ଇଚ୍ଛା ହେବ ଆଉ ଟିକେ ଭଲ ଭିଡ଼ିଓ ବନେଇବା ପାଇଁ କି ନୂଆ ଗୀତ କରିବା ପାଇଁ। ସେମିତି ଯିଏ ଇଭେଣ୍ଟ ବି କରୁଛି, ଇଭେଣ୍ଟରେ ମୁଁ କୌଣସି ଭିଡ଼ିଓ ପକେଇନି, ବଟ୍ ଏବେ ପକେଇବା, ପ୍ରପରଲି ଭିଡ଼ିଓ ବନେଇକି ପକେଇବା। ସେମିତି ତୁମେ ଯେତେ ଜିନିଷ କରିବ ନା, ସେତେ ଜିନିଷ ତୁମେ ତା ଭିତରକୁ ପଶିବ। ମୁଁ ପୁରା ଡେଲି ଡେଲି କ'ଣ କରୁଛି ଏବେ ପକେଇବାକୁ ମୋତେ ସମ୍ଭବ ନୁହଁ, ବଟ୍ ମୁଁ କିନ୍ତୁ ଟ୍ରାଏ କରୁଛି। ଯେତେବେଳେ ଯାହା ଆସୁଛି ପକେଇ ଦେଉଛି। କିଛି ନାହିଁ, ପକାଅ, କିଛି ଅସୁବିଧା ନାହିଁ। ୟୁଟ୍ୟୁବଟା ଏମିତି କିଛି ନାହିଁ ଯେ ତୁମେ ସ୍ପେସିଫିକ୍ ଖାଲି ଗୋଟେ ଜିନିଷ ପକେଇବ। ଯାହାର ନାହିଁ ସେ କ'ଣ କରିବ? ତ ଅବଭିୟସଲି ସେ ପକେଇବ ନା। ମୋର କିଛି ସ୍ପେସିଫିକ୍ କଣ୍ଟେଣ୍ଟ ନାହିଁ। ଆଉ ଡାନ୍ସ ଭିଡ଼ିଓ ଗୁଡ଼ା କ'ଣ ସବୁ କପିରାଇଟ୍ କ୍ଲେମ୍, ସବୁ ଯାକ ମାନେ ମ୍ୟୁଜିକ୍ ଗୁଡ଼ା ଆସିଯିବ, ତେଣୁକରି ମୁଁ ତାକୁ ବହୁତ କମ୍ ପକାଏ। ବାକି ଆଉ ନର୍ମାଲ୍ ଯାହା ହୁଏ ପକେଇ ଚାଲେ। ତ ସମସ୍ତେ ସେମିତି ପକେଇବା ଦରକାର, ନ ପକେଇଲେ ହେବ କେମିତି ମୁଁ ଏବେ କ'ଣ କରୁଛି, କ'ଣ ନାହିଁ? ମୋର ତ ଆଜିର ଡେଟ୍ର ମୋର ସ୍ମୃତିଟା ତ ରହିଯିବ ନା, ମାନେ ଲାଇଫ୍ ଟାଇମ୍। ଯେ ପର୍ଯ୍ୟନ୍ତ ମୁଁ ଅଛି, ସେ ଭିଡ଼ିଓ ଅଛି, ୟୁଟ୍ୟୁବ୍ ଅଛି। ୟୁଟ୍ୟୁବ୍ କୁଆଡ଼େ ତ ଯିବାର ନାହିଁ। ସମସ୍ତେ କିଛି ନା କିଛି ଭିଡ଼ିଓ ପକେଇବା ଦରକାର। ଆଉ ୟୁଟ୍ୟୁବ୍ ଉପରେ ନଲେଜ୍ ମୋର ଅଛି, ଏମିତି ନାହିଁ କିଛି ନାହିଁ। ବହୁତ ସାରା ଜିନିଷ ମୁଁ ଜାଣିଛି ୟୁଟ୍ୟୁବ୍ ଉପରେ, ବଟ୍ କଣ୍ଟିନ୍ୟୁ କରିପାରୁନି। କିନ୍ତୁ ଚାଲିଛି, କେବେ ବନ୍ଦ କରୁନି। ମଝିରେ ମଝିରେ ଯେତେବେଳେ ସମୟ ପାଉଛି ପକାଉଛି। ଇନଷ୍ଟାଗ୍ରାମରେ ବି ଏବେ ପକାଉନଥିଲି, ଏବେ ଇନଷ୍ଟାଗ୍ରାମରେ ବି ପକାଉଛି। ତାପସ ସାମଲ 6 ମୋର ଆଇଡ଼ିଟା, ତା ଦେହରେ ବି କିଛି କିଛି ଜୁମ୍ବା ଡାନ୍ସର ପକାଉଛି ମୁଁ ଏବେ। କଣ୍ଟିନ୍ୟୁ କିନ୍ତୁ ପଡ଼ିବ, ମୋର ସବୁ ଜିନିଷ କଣ୍ଟିନ୍ୟୁ ମୁଁ ପକେଇବି, ଟ୍ରାଏ କରୁଛି। ମୁଁ ଚାହୁଁଛି ସମସ୍ତେ ବି ପକାନ୍ତୁ, ଯାହା ପାଖରେ ଯାହା ନଲେଜ୍ ଅଛି ଟ୍ରାଏ କରନ୍ତୁ ଆଉ କଣ୍ଟିନ୍ୟୁ କରନ୍ତୁ। ଫାଷ୍ଟ ମୋର ତ ଏବେ ବି ଭିଡ଼ିଓ 5ଟା, 7ଟା, 8ଟା ଭ୍ୟୁ ଏମିତି ଆସୁଛି। ଆଉ କେବେ ମୁଁ ଭାବିନି ଯେ ମୋର 1 ଲାଖ, 2 ଲାଖ ଭ୍ୟୁ ଆସିବ କି ତା ପାଇଁ ମୁଁ ମେହନତ କରୁଛି। କିଛି ନାହିଁ, ନିଜେ ଫୋନ୍ରେ ବନେଇ ଦେଉଛି, ନିଜେ ହାଲକା ଫୁଲକା ଏଡ଼ିଟ୍ କରିଦେଉଛି, ନିଜେ ପକାଇ ଦେଉଛି ଭିଡ଼ିଓ। ପୂର୍ବ ଭିଡ଼ିଓ ମୋର ଦେଖିବ, ସେମିତି କିଛି ୱାଓ ଫ୍ୟାକ୍ଟର ନାହିଁ ମୋ ଭିଡ଼ିଓ। ଖାଲି ସିମ୍ପଲି ଯାଉଛି, ପକାଉଛି। ଏବେ ଯେମିତି ବର୍ତ୍ତମାନ ଚାଲନ୍ତୁ, ମୁଁ କ'ଣ କ'ଣ କରୁଛି ଦେଖେଇବି। ବର୍ତ୍ତମାନ ସବୁ କାମ ସାରି ଦେଇଛି ଘରେ। ବର୍ତ୍ତମାନ ମୁଁ ଭାତ ବସେଇଛି, ତ ସେଇଟା ମୋତେ ଦେଖିବାର କ'ଣ ଅସୁବିଧା ଅଛି? ଏଠି ଭାତ ବସେଇଛି, ଯିବି ମାଛ ଆଣିବି। ବାସ୍, ଏମିତି ତ ପକେଇ ପାରିବ ସବୁ ଜିନିଷ, କିଛି ଅସୁବିଧା ନାହିଁ। ମୁଁ ଯେମିତି ପକଉ ସମସ୍ତେ ପକେଇ ପାରିବ, କିଛି ଅସୁବିଧା ନାହିଁ। ବାସ୍, ସମସ୍ତେ ଏମିତି କିଛି କିଛି ଭିଡ଼ିଓ ବନାନ୍ତୁ, ଯାହା ପାଖରେ ଯେଉଁ ଟ୍ୟାଲେଣ୍ଟ ଅଛି, କିଛି ଅସୁବିଧା ନାହିଁ। ଏଠି ଆପଣଙ୍କୁ କେହି କହିବାକୁ ନାହାନ୍ତି। କିଛି ମ୍ୟୁଜିକ୍ ଦେବା ଦରକାର ନାହିଁ। ନର୍ମାଲି ହାଲକା ଫୁଲକା ଏଡ଼ିଟ୍ କରନ୍ତୁ। ନର୍ମାଲ ବହୁତ ସାରା ଆପ୍ଲିକେସନ୍ ଅଛି, ଏଡ଼ିଟିଂ ଆପ୍ଲିକେସନ୍। ଆପଣ ଇନସର୍ଟରେ କରିପାରିବେ, ଭିଏନ୍ରେ ବି କରିପାରିବେ। ତ କରିକି ହାଲକା ଫୁଲକା କରି କରନ୍ତୁ। ଥମ୍ବନେଲ୍ ଯଦି ଜାଣିପାରୁନାହାନ୍ତି, ମୋତେ କହିବେ, ମୁଁ କେମିତି ଏରେ ବନାନ୍ତି, ମାନେ ବନାନ୍ତି ମୁଁ କହିଦେବି। ମାତ୍ର 5 ମିନିଟ୍ରେ ଥମ୍ବନେଲ୍, ଟାଇଟେଲ୍, ଡେସ୍କ୍ରିପସନ୍, ଟ୍ୟାଗ୍ ସବୁ କିଛି ସିଏ ବନେଇକି ଦେଇଦେବ ଏଆଇ। ତ ସେଇଟା ବି କହିଲେ ମୁଁ ବନେଇକି ଗୋଟେ ଭିଡ଼ିଓ ତାପରେ ବନେଇଦେବି। ବଟ୍ ଆପଣ କଣ୍ଟିନ୍ୟୁ କରନ୍ତୁ, ଯେମିତି ମୁଁ କରୁଛି ଆପଣ ବି ସେମିତି କରନ୍ତୁ, କିଛି ଅସୁବିଧା ନାହିଁ। ଯାହାର ଯାହା ଟ୍ୟାଲେଣ୍ଟ ଅଛି ଆରାମସେ କରନ୍ତୁ। ସକାଳ ଯେଉଁ ପାଗ ଅଛି, ଗୋଟେ ଇଚ୍ଛା ହେଉଛି ଗୋଟେ ବୁଲିବା ପାଇଁ ପଳେଇବା ପାଇଁ। ଚାଲ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ।